ମୋ ନିରଞ୍ଜନ ଶତପଥୀ। ଆମ ଘର ବୋଇତା। ମୋର ବର୍ତ୍ତମାନ ବୟସ 76। ମୁଁ ଏ ଗାଁ ବିଷୟରେ ଯାହା କିଛି ଜାଣିଛି କିଛି ମୁଁ ବର୍ତ୍ତମାନ କହୁଛି। ଆମର ଆମର ଏ ଗାଁର ଅବସ୍ଥିତି ବର୍ତ୍ତମାନ ଯାହା ଅଛି 100-200 ବର୍ଷ ପୂର୍ବରୁ ଏ ଅବସ୍ଥା ସେୟା ନଥିଲା। ଆଉ ଆମ ଗାଁକୁ ଆଗରୁ କୌଣସି ବୋଇତ ଛୋଟ ଛୋଟ ବୋଇତ ଆସୁଥିଲା। ଯେତେବେଳେ କୌଣସି ରେଙ୍ଗୁଣରୁ ଖୋଦ ଆସୁଥିଲା ଦୁର୍ଭିକ୍ଷ ସମୟରେ ଆମ ଗାଁକୁ ଇଞ୍ଚୁଡ଼ି ବଡ଼ ଜାହାଜରୁ ଛୋଟ ବୋଇତରେ ସବୁ ଖୋଦ ଆସୁଥିଲା। ଗାଁ ଲୋକମାନେ ତାକୁ ବ୍ୟବହାର କରୁଥିଲେ ଖାଦ୍ୟ ରୂପେ। ଏଇଟା ମୁଁ ଶୁଣିଛି ଆଗରୁ। ଆମର ଯେଉଁ କହୁଛି ବ୍ରାହ୍ମଣମାନେ, ସେ ବ୍ରାହ୍ମଣମାନେ ସବୁ ସେମାନେ କୌଣସି ପୁରୀରୁ ଆସିଥିଲେ, ଆସିକି ଏଠି କୌଣସି ଅବସ୍ଥାନ କରିଥିଲେ। ତାଙ୍କ ଆଗରୁ ଥିଲେ ଆମ ଗାଁର ଯେଉଁ ବେହେରା, କୁମ୍ଭାର, ଚମାର, ସେମାନେ ସବୁ ଥିଲେ। ଏଇଟା ବଣ ଜଙ୍ଗଲରେ ଭରପୁର ରହିଥିଲା। ଆଚ୍ଛା, ସେ ଯେଉଁ ବୋଇତ ଯେଉଁ ଆସୁଥିଲା ସେଟା ଆସିକି କୋଉଠି ପହଞ୍ଚୁଥିଲା? ସେଇ ଜାଗାଟା ନାଁ କ'ଣ? ସେଇ ଜାଗାଟା ହେଉଛି ପାହାଡ଼ା ଗୋହିରୀ। ଆଚ୍ଛା, ସେଇ ଜାଗାଟା ନାମ ହେଉଛି ପାହାଡ଼ା ଗୋହିରୀ। ସେଇ ବାଟେ ଛୋଟ ବୋଇତରେ ଖୋଦ ଆସୁଥିଲା ଆମ ଗାଁକୁ, କୌଣସି ରେଙ୍ଗୁନ ଯେଉଁ ଖୋଦ ଆସୁଥିଲା ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟେ ପାଟ୍ରା ଆମ ଗାଁର ଥିଲା। ପାଟ୍ରା ଜଣେ ଲୋକ, ତାର ସାଇନା ଥିଲା ପାଟ୍ରା। ସେ ମହାଦେବ ମନ୍ଦିର ପାଖରେ ଗୋଟେ ଜାଗାରେ ସେ ଘର ରହୁଥିଲା ଏବଂ ତାପରେ ସବୁ ଦାୟିତ୍ୱ ରହୁଥିଲା ଜଗିକି ରଖିବା, ଅନୁଷ୍ଠାନ କରିବା, ଏଇସବୁ ବ୍ୟବସ୍ଥା ଥିଲା। ଆଉ ଏବେ ଆମର ବର୍ତ୍ତମାନ ଗାଁର ଅବସ୍ଥିତି ଯାହା, ଆମେ ବର୍ତ୍ତମାନ ଚାହୁଁଛୁ ଆମ ଗାଁର ନାମକୁ ପୁନର୍ଜୀବିତ କରିବା ପାଇଁ। ଯେଉଁ ବୋଇତ ଆସୁଥିଲା ସେଥିପାଇଁ ଆମ ଗାଁ ନାଁ ଆଗରୁ ଥିଲା ବୋଇତାଡ଼ି, ସେଟା ଏବେ ହେଉଛି ବୋଇତା। ସେଇ ବୋଇତ ଆସିବା ଯୋଗୁଁ ଏ ଗାଁର ନାମକରଣ ଯଥାର୍ଥ ହେଇଛି। ଆମେ ଚାହୁଁଛୁ ସେଇଟାକୁ ପୁଣି ପୁନର୍ଜୀବିତ କରିବା ପାଇଁ। ଆମର ଗାଁର କେମିତି ସେ ପାହାଡ଼ା ଗୋହିରୀ ବାଟେ ଯେମିତି ଆଉ ପୁଣି ଫେର ବୋଇତ ଆସିପାରିବ। ବୋଇତ ଆସିପାରିଲେ ଏଠି ଆମର ବାଣିଜ୍ୟ ବ୍ୟବସାୟ, ଏଠିକାର ଲୋକମାନେ ସୁବିଧାରେ ଜଳପଥରେ କରିପାରିବେ। ଆଉ କିଛି ଅସୁବିଧା ହୁଅନ୍ତାନି।